ସ୍ପେଶାଲି ଝିଅମାନଙ୍କୁ କହୁଛି, ଆପଣମାନେ ନିଜକୁ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ, ଆଉ ଏ ଯେତିକି ସବୁ ରୋଡ୍ ନୋମିମାନଙ୍କ ଅଛନ୍ତି ସେମାନଙ୍କୁ ମୁହଁ ବନ୍ଦ କରିଦେବେ। ଥ୍ୟାଙ୍କ ୟୁ। ଆମେ ଭବିଷ୍ୟତରେ ମଧ୍ୟ ଏଇ ପ୍ରକାରର ସାହସିକତାକୁ ସମ୍ମାନ ଜଣାଇବୁ। ଏହା ଛଡ଼ା ଯେଉଁଠି ଆମର ଝିଅମାନେ ପଢ଼ୁଛନ୍ତି କଲେଜରେ, କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କ ସାଥିରେ କଥାବାର୍ତ୍ତା ହେବୁ ଯେ କ'ଣ ପ୍ରକାରର ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ଏବଂ ଯେଉଁମାନେ ଆମ ସାଥିରେ କାମ କରିବାକୁ ଚାହିଁବେ ସେମାନଙ୍କୁ ଆମେ ସ୍ୱତନ୍ତ୍ର ପୁଲିସ ଅଫିସର ହିସାବରେ ବା ସ୍ପେଶାଲ ପୁଲିସ ଅଫିସର ହିସାବରେ ନିଯୁକ୍ତି କରିବୁ, ଯାହାଦ୍ୱାରା ମହିଳାମାନଙ୍କର ଯେଉଁ ସମସ୍ୟା, ସେମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ପାଖକୁ ଠିକ୍ ଭାବରେ ଖବର ପହଞ୍ଚିପାରିବ। କାରଣ ଅନେକ ସମୟରେ ଆମର ଝିଅମାନେ ଆମକୁ ଠିକ୍ ଭାବରେ ତଥ୍ୟ ଦିଅନ୍ତି ନାହିଁ ଏବଂ ଆମେ ଜାଣିପାରୁନାହୁଁ କି କେଉଁଠି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।